ପଦଯାତ୍ରା ସଂକୀର୍ତ୍ତନ ପଦଯାତ୍ରା ସେ ରାଜ୍ୟରେ ଯେଉଁମାନେ ଗୋଡ଼ରେ ଚାଲନ୍ତି ନା ସେମାନେ ଆଜି ପଦଯାତ୍ରା କରୁଛନ୍ତି। ପୃଥିବୀର ସୁପ୍ରାନ୍ତରେ ପଦଯାତ୍ରା ହେଉଛି। ଏଇ ନାମ ସଂକୀର୍ତ୍ତନ କରିକିରି ସେମାନେ ପଦଯାତ୍ରା ଚାଲି ଚାଲିକି ଯାଉଛନ୍ତି, ପଦଯାତ୍ରା କରୁଛନ୍ତି, ଲୋକମାନଙ୍କ ଭିତରେ ଚେତନା ଜାଗ୍ରତ କରାଉଛନ୍ତି। ଏଇ କୃଷ୍ଣ ଚେତନା ଜାଗ୍ରତ ହେଲେ ତାଙ୍କର କଳୁଷିତ ହୃଦୟ ବିଶୁଦ୍ଧ ହେବ, ତାଙ୍କର ହୃଦୟ ବିଶୁଦ୍ଧ ହେଇଯିବ, ଚିନ୍ତାଧାରା ବିଶୁଦ୍ଧ ହେଇଯିବ, ଆଉ ସେମାନେ କୃଷ୍ଣ ଚେତନଶୀଳ ହେଇଯିବେ। ତାହେଲେ କୃଷ୍ଣ ଏ ଶୁଦ୍ଧ ନାମ କୀର୍ତ୍ତନ ଜପ କରିବେ, ଯେତେବେଳେ କୃଷ୍ଣ ପ୍ରୀତି କୃଷ୍ଣ ସମ୍ବନ୍ଧ ଦର୍ଶନ କରିବେ, ପ୍ରତ୍ୟେକ କୃଷ୍ଣ ସହିତ ସମ୍ବନ୍ଧିତ। ଆମେ ସେଦିନ ରାଲି ହେଇଥିଲା ସେଇ କଥା କହୁଥିଲେ, କୃଷ୍ଣ ସମ୍ବନ୍ଧ ଦର୍ଶନ ନ କରିବ, ପ୍ରୀତିପୂର୍ଣ୍ଣ ସମ୍ବନ୍ଧ ରହିଛି କୃଷ୍ଣ ପ୍ରୀତିର ବସ୍ତୁ ଜୀବ ମାତ୍ରକୁ କୃଷ୍ଣଙ୍କ ସହିତ ପ୍ରୀତିପୂର୍ଣ୍ଣ ସମ୍ବନ୍ଧ ରହିଛି। ସେ ସମ୍ବନ୍ଧଟା ଦର୍ଶନ ନ କଲେ, ଆମେ ସେଇ ସମ୍ବନ୍ଧରେ ସମ୍ବନ୍ଧିତ ନହେଲେ ହିଂସାଟାକୁ କେମିତି ତୁମେ ଦୂର କରିପାରିବ? ହିଂସା କଦାପି ଦୂରଭୂତ ହେଇପାରିବ ନା। ହିଂସା ଆମ ଏ ଜଗତରେ ହିଂସା ଜୀବ ଜୀବସ୍ୟ ଜୀବନ ହେଇଯାଇଛି, ଏଇ ହିଂସା ଦୂରଭୂତ ହେଇପାରିବ ନା। ସେଥିପାଇଁ ଇଏ ଭୟଙ୍କର ବିପ୍ଳବ, ଇଟ୍ ଇଜ୍ ଅ ଗ୍ରେଟ୍ ରିଭଲ୍ୟୁସନ୍, ଏ ମାଇକ ଜଗତରେ ଗ୍ରେଟ୍ ରିଭଲ୍ୟୁସନ୍, ଏ ମହାବିପ୍ଳବ, ଏ ବିପ୍ଳବ ସୃଷ୍ଟି, ହରେ କୃଷ୍ଣ ଆନ୍ଦୋଳନ ବିପ୍ଳବ ସୃଷ୍ଟି, ଏ ହେଉଛି ଏ ବିପ୍ଳବ ସୃଷ୍ଟି କରିଛନ୍ତି ମହାପ୍ରଭୁଙ୍କର ଭକ୍ତଗଣ, ତାଙ୍କର ଯୋଗ୍ୟତମ ଭକ୍ତ ଏ ଆମର ପରମାରାଧ୍ୟତମ ଗୁରୁଦେବ ଗୌର ପ୍ରିୟଜନ ମହାପ୍ରଭୁଙ୍କର ମନୋଭୀଷ୍ଟ ପୂରଣ କରିଛନ୍ତି। ପୃଥିବୀତେ ଆଥେ ଯତ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହେବେ ମୋର ନାମ, ଏ ମହାପ୍ରଭୁ କହିଯାଇଥିଲେ ତାହା ସେ ପୂରଣ କରିଛନ୍ତି। ଆଜି ଆଉ ସେଇ ଏଇ ଆନ୍ତର୍ନାଶୀୟ କୃଷ୍ଣ ଭାବନା ସଂଘ ଇସ୍କନ୍ ଏ ସଂଘ ପ୍ରତିଷ୍ଠାତା ଆଚାର୍ଯ୍ୟ ପ୍ରତିଷ୍ଠା କରିକିରି ଗଢ଼ିଯାଇଛନ୍ତି। ଆ ସଂଘର ସଭ୍ୟ ତାଙ୍କର ଶିଷ୍ୟ ପ୍ରଶିଷ୍ୟ କ୍ରମେ ଯେଉଁମାନେ ଆମେ ରହିଛୁ, ଆମ ଉପରେ ଦାୟିତ୍ୱ ଦେଇଯାଇଛନ୍ତି, ଆମର ଏ ଦାୟିତ୍ୱ ଅଛି, ଆମର ଏ କର୍ତ୍ତବ୍ୟ ଅଛି, ଏ ତାଙ୍କର ଏ ମିଶନକୁ ଅଧିକରୁ ଅଧିକ ପ୍ରସାର କରିବା। ଏ ବିପଦଜନକ ସ୍ଥିତିରୁ ସମଗ୍ର ଜଗତକୁ ରକ୍ଷା କରିବା, କଲ୍ୟାଣ ଆଣିଦେବା, ଇଏ ହେଉଛି ଏଇଥିପାଇଁ ଏ ସଂକୀର୍ତ୍ତନ ପଦଯାତ୍ରା କରାଯାଉଛେ। ଅନ୍ୟ ଜୀବ ଇତର ଜୀବ ଯାହା କହନ୍ତି ବୃକ୍ଷ ପାହାଡ଼ ପର୍ବତ ସ୍ଥାବର୍ଜନୀ ଜଳଜୀବ ପଶୁ ପକ୍ଷୀ କୀଟ ପତଙ୍ଗ ବୋଲିତେ ନ ପାରେ, ସେମାନେ କହିପାରିବେ ନା, ଶୁଣିଲେ ତାର ଆତରେ ଉଚ୍ଚ ସଂକୀର୍ତ୍ତନ କରିଛନ୍ତି ଭକ୍ତ ବୈଷ୍ଣବଗଣ, ସେମାନେ ଶୁଣିବେ ତାଙ୍କର ସ୍ତୋତ୍ର ସ୍ପର୍ଶ ସେମାନେ ଉଦ୍ଧାର ପାଇଯିବେ, ଇ କଲ୍ୟାଣ କରାହେଉଛି। ଇ ପଦଯାତ୍ରାର ଉଦ୍ଦେଶ୍ୟ ଅଛି, ମହାନ ଉଦ୍ଦେଶ୍ୟ। ସେଥିପାଇଁ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛେ, ଆସନ୍ତୁ ଏ ସଂକୀର୍ତ୍ତନ ଯଜ୍ଞରେ ଯୋଗଦାନ କରନ୍ତୁ, ସଂକୀର୍ତ୍ତନ ଯଜ୍ଞରେ ନିଜକୁ ଆହୁତି ଦିଅନ୍ତୁ, ତାହେଲେ ନିଜର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ପରର ଉପକାର, ସ୍ୱାର୍ଥ ପରାର୍ଥ, ଏତଦ୍ୱାରା ସ୍ୱାର୍ଥ ପରାର୍ଥ ନିଜର ଉପକାର କରିବା ସଙ୍ଗେ ସଙ୍ଗେ ପରର ଉପକାର କରିବ। ଯିଏ ନାମ ସଂକୀର୍ତ୍ତନ କରିବ, ଉଚ୍ଚାରଣ କରିବ, ତାର ହୃଦୟ ବିଶୁଦ୍ଧ ହେବ, ତାର ଚେତନା ବିଶୁଦ୍ଧ ହେବ, ସେ କୃଷ୍ଣ ଚେତନଶୀଳ ଭକ୍ତି ଲାଭ କରିବ, ଏବଂ ଅନ୍ୟକୁ ଶୁଣେଇଲେ ତାର ସତ ସ୍ପର୍ଶ ହେଲେ ସେ ଉଦ୍ଧାର ପାଇବ, ଆମ ସେ ମଧ୍ୟ ଆକୃଷ୍ଟ ହେଇକି ଯୋଗ ଯେ ସ୍ୱାର୍ଥ ପରାର୍ଥ ଉଭୟ ସହିତ ହଏ ଉଚ୍ଚ ସଂକୀର୍ତ୍ତନେ, ଏସବୁ କଥା କହୁଛି। ଏଥିପାଇଁ ଏହାର ପ୍ରବର୍ତ୍ତନ କରାଯାଇଛି, ଏବଂ ଆମେ ଏ ଆମର ଚତୁର୍ଥ ବର୍ଷ ଓଡ଼ିଶାରେ ଅପରିଚିତ ନୁହେଁ, ହରିନାମ ସଂକୀର୍ତ୍ତନ ପ୍ରତି ଗାଁରେ ନା ସଂକୀର୍ତ୍ତନ ଦଳ ଅଛନ୍ତି, ଖୋଳକର୍ତ୍ତା ବାଜୁଛି, ଇଏ ହେଉଛି, କିନ୍ତୁ କଳିର ପ୍ରଭାବରେ ମୌଳି ଯାଉଛି ପ୍ରକୃତ ତତ୍ତ୍ୱଟା, ତତ୍ତ୍ୱଟା ଆବୃତ ହେଇଯାଉଛି, ଶୁଦ୍ଧ ତତ୍ତ୍ୱ ଲୋକେ ଭୁଲି ଯାଉଛନ୍ତି। ହରିନାମକୁ ହରି ସଂକୀର୍ତ୍ତନକୁ ଆଜିକାଲି ଅନେକ ବିଶୁଜିକା ଲାଗିଲା, ହୋଇଜା ଲାଗିଲା, ତ ଆସ ହରି ସଂକୀର୍ତ୍ତନ କରିବା, ହୋଇଜାକୁ ବନ୍ଦ କରିଦେବା, ହୋଇଜା ବନ୍ଦ କରିବା ପାଇଁକି ଏଇଟାକୁ ଆଉ ଉପଯୋଗ ତାହା ତ ନୁହେଁ, ମୁଖ୍ୟ ପଥରେ ଜୀବ ପାଏ କୃଷ୍ଣ ପ୍ରେମ ଧନ, ଏଥର କୃଷ୍ଣ ପ୍ରେମ ମିଳିବ, ନାମ ନାମେ ଅଭିନ୍ନ, ଏ ମୁଖ୍ୟଟା ଚାପା ପଡ଼ି ଯାଇକିରି ଗୁଣଟା ଆସିଯାଉଛି, ଇଏ ଓଡ଼ିଶାରେ ଏଇ ପ୍ରକାର ହେଇଯାଉଛି।
ଆଉ ଆଉ ସାଧନ ବିଧି ପାଳନ କରୁନାହାନ୍ତି। ଯାହା କହନ୍ତି ହଁ ଯାହା କର ତାହା କର, ବେଟା ହରିଆ ହରିଆ ବୋଲ ହୋ, ଯୁବତୀ ସ୍ତ୍ରୀର କର ମାଗୁର ମାଛର ଝୋଳ, ବେଟା ହରିଆ ହରିଆ ବୋଲ, ଇ କଥା ହେଇଯାଉଛି। ଏଇଟା କସ୍ମିନ କାଳେ ନୁହେଁ, ଶୁଦ୍ଧ ଚେତନାରେ ରହିବାକୁ ପଡ଼ିବ। ସେଥିପାଇଁ ଏସବୁ ଆହାର ଶୁଦ୍ଧି, ଚିତ୍ତ ଶୁଦ୍ଧି, ସତ୍ୱ ଶୁଦ୍ଧି, ଏସବୁ କଥା ଗୁଡ଼ାକ ଅଛି। ସେଥିପାଇଁ ସାତ୍ୱିକ ଆହାର ସେତିକି ନୁହେଁ, ଭଗବାନ କୃଷ୍ଣ କୃଷ୍ଣ ପ୍ରସାଦ ସେବନ କର, କୃଷ୍ଣ ନାମ କର, କୃଷ୍ଣ ଚିନ୍ତା କର, କୃଷ୍ଣ କୀର୍ତ୍ତନ କର, ଗୀତା ଭାଗବତ କୃଷ୍ଣ କଥା ଶ୍ରବଣ କର, କୃଷ୍ଣ ଚେତନମୟ ଜୀବନ ଯାପନ କର। ଅନ୍ୟ କଥାରେ ମାୟାର ସଂସାର ତ୍ୟାଗ କରି କୃଷ୍ଣ ସଂସାରରେ ଭର୍ତ୍ତି ହେବ। ଅନାଚାର ଛାଡ଼ି କୃଷ୍ଣ ସଂସାର କର, ଛାଡ଼ି ଅନାଚାର, ଅସଦାଚାର ଛାଡ଼ି ଦିଅ, ସଦାଚାରୀ ହୁଅ, କୃଷ୍ଣ ସଂସାରରେ ପ୍ରବେଶ। କେହି କହୁନାହିଁ ସଂସାର ତ୍ୟାଗ କରିକି ପଳାଇବା ପାଇଁ, ନାହିଁ, କୃଷ୍ଣ ସଂସାର ପ୍ରକଟନ କରିବା ପଡ଼ିବ। ଇଏ ହେଉଛି ଉଦ୍ଦେଶ୍ୟ।